ହାଇ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ସ୍ଵାତି ରଶ୍ମି କ୍ରିଏସନ୍କୁ ଆମେ ଆଜି ଗ୍ରୀଷ୍ମ ଋତୁ ବିଷୟରେ ରଚନାରେ ଶିଖିବା ଗ୍ରୀଷ୍ମ ଋତୁ ବର୍ଷକ ବାରଟି ମାସ ଓ ଛଅଟି ଋତୁ ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ ଏହି ଋତୁରେ ପ୍ରଚଣ୍ଡ ଖରା ହୁଏ ସେଥିପାଇଁ ଭକ୍ତକବି ମଧୁସୂଦନ ରାଓ କହିଛନ୍ତି ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ ଏହି ଋତୁରେ ପ୍ରଚଣ୍ଡ ଖରା ଯୋଗୁଁ ନଈ ନାଳ ଗାଡ଼ିଆ ପୋଖରୀ ଆଦି ସମସ୍ତ ଜଳାଶୟରୁ ପାଣି ଶୁଖିଯାଏ ବୃକ୍ଷଲତା ପ୍ରଚଣ୍ଡ ଗ୍ରୀଷ୍ମତାପ ସହି ନ ପାରି ଶୁଖିଯାଆନ୍ତି ଆକାଶରୁ ତତଲା ସୂର୍ଯ୍ୟ କିରଣ ଝରୁଥାଏ ଦେହରୁ ଝରିପଡ଼େ ଝାଳର ଧାରା ମୁଣ୍ଡଫଟା ଖରାରେ ଦିନ ଦିପହର ବେଳେ ବାହାରକୁ ବାହାରିବା କଷ୍ଟକର ହୋଇପଡ଼େ ନିର୍ମଳ ଆକାଶରେ ଖଣ୍ଡିଏ ଖଣ୍ଡିଏ ଧଳା ମେଘ ଭାସୁଥାଏ ଥରେ ଥରେ ଉପରବେଳା ଆକାଶରେ କଳାହାଣ୍ଡିଆ ମେଘ ଛାଇଯାଇ ହଠାତ୍ ବିଜୁଳିର ଚମକ ଘଡ଼ଘଡ଼ି ଶବ୍ଦ ଓ ପ୍ରବଳ ପବନ ସହ ଅସରାଏ ମେଘ ବର୍ଷିଯାଏ ଥରେ ଥରେ ବର୍ଷା ସହ କୁଆପଥର ମଧ୍ୟ ପଡ଼େ ଦିନରେ ପ୍ରବଳ ଗରମ ପରେ ଅଦିନିଆ ମେଘ ପ୍ରାଣୀ ଓ ଉଦ୍ଭିଦଙ୍କୁ ଟିକିଏ ଥଣ୍ଡାର ପରସ ଦେଇଥାଏ ଏହି ଋତୁରେ ଆମ୍ବ ପଣସ ସପୁରୀ ଅଙ୍ଗୁର ତରଭୁଜ ଫୁଟିକାକୁଡ଼ି ଆଦି ଫଳ ପ୍ରଚୁର ପରିମାଣରେ ମିଳେ ହାଟ ବଜାରରେ ଏହିସବୁ ଫଳ ବିକ୍ରି ପାଇଁ ଜମା ହୋଇଥାଏ କୃଷକମାନେ ବହୁ ପରିଶ୍ରମ କରି ବାଡ଼ି ବଗିଚାକୁ ପାଣି ଯୋଗାଇ ବାଇଗଣ ଭେଣ୍ଡି କାକୁଡ଼ି କଲରା ବିଲାତି ବାଇଗଣ ପୋଟଳ ପୋଇ ଆଦି ଇତ୍ୟାଦି ପରିବା ଚାଷ କରିଥାନ୍ତି ରାତିରେ ସୁଗନ୍ଧରାଜ ମଲ୍ଲୀ ରଜନୀଗନ୍ଧା ହେନା ମାଧବୀ ଆଦି ସୁବାସିତ ଫୁଲ ଫୁଟିଥାନ୍ତି ଏହି ଋତୁରେ ଓଡ଼ିଶାରେ ପଣା ସଂକ୍ରାନ୍ତି ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ସାବିତ୍ରୀ ବ୍ରତ ଶୀତଳଷଷ୍ଠୀ ସ୍ନାନ ପୂର୍ଣ୍ଣିମା ଆଦି ପର୍ବ ପାଳିତ ହୁଏ ପଣା ସଂକ୍ରାନ୍ତିରେ ଲୋକମାନେ ପଣା ପିଇ ଆନନ୍ଦ ଉପଭୋଗ କରନ୍ତି ଗ୍ରୀଷ୍ମ ଋତୁ କ୍ରମେ ସରି ଆସୁଥାଏ ନବବର୍ଷର ପ୍ରଥମ ସ୍ପର୍ଶ ସହ ଆସେ ରଜପର୍ବ ନୂଆ ପୋଷାକ ଓ ପିଠାପଣାର ପିଠାପଣାରେ ଘର ଘର ପରି ଉଠେ ग्रीष्म ऋतु कष्टदायक सत मात्र एही ग्रीष्म ऋतु ही उद्भिद मित्र वर्षा ऋतु को जन्म दे थाए आपण मानंकु जदि मोर एही वीडियो टी लागी थाए ताहले एहा लाइक कमेंट ओ सब्सक्राइब करिया में अनुरोध